ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆଉ ବାଧ୍ୟତାମୂଳକ ରହିବ ନାହିଁ ଲଜିକାଲ ଓ ରିଜନିଂ ବିଷୟ। ଆସନ୍ତା ନୂତନ ଶିକ୍ଷା ବର୍ଷରୁ ଏହାକୁ ଇଚ୍ଛାଧୀନ କରାଯିବ। ଛାତ୍ରଛାତ୍ରୀ ନିଜ ଇଚ୍ଛାରେ ଏହାକୁ ବାଛିପାରିବେ, ହେଲେ ଚଳିତ ବର୍ଷ କୌଣସି ପରିବର୍ତ୍ତନ ହେବ ନାହିଁ। ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର UG ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ CBCS ପାଠ୍ୟକ୍ରମ ଅନୁଯାୟୀ ଚତୁର୍ଥ ସେମିଷ୍ଟାରରେ ଏ ବିଷୟ ରହିଛି, ଯାହାକୁ ନେଇ ବିରୋଧ କରିଥିଲେ ଛାତ୍ରଛାତ୍ରୀ। ଏହା ଗଣିତ ପରି ବିଷୟ ରହିଛି, ଯାହା ସମସ୍ୟା ସୃଷ୍ଟି କରିପାରେ ବୋଲି ଛାତ୍ରଛାତ୍ରୀ କହିଥିଲେ। ସେପଟେ ଏହା କେବଳ ଗୋଟିଏ ବିଭାଗ ନୁହେଁ, ସବୁ ବିଭାଗର CBCS ପାଠ୍ୟକ୍ରମରେ ରହିଛି, ଯାହାକୁ ଆସନ୍ତା ନୂତନ ଶିକ୍ଷାବର୍ଷରୁ ଇଚ୍ଛାଧୀନ କରାଯିବ ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର PG କାଉନସିଲର ଅଧ୍ୟକ୍ଷା ପ୍ରଫେସର ସମୃଦ୍ଧି ପ୍ରଭା ଦାସ। ଆକ୍ଚୁଆଲି ନିୟମ ଅନୁସାରେ ପିଲା ତାଙ୍କର ଅପସନ୍ ନେବା କଥା, କିନ୍ତୁ ସରକାରଙ୍କ ଦ୍ୱାରା ସେଇଟା ଗୋଟେ କମ୍ପଲସରି ସବଜେକ୍ଟ ହିସାବରେ ୟୁନିଭର୍ସିଟିକୁ ଆସିଥିଲା। ଆଉ 2019 17 ଅଗଷ୍ଟରେ ଏକାଡେମିକ କାଉନସିଲର ରେଜଲ୍ୟୁସନ୍ ହେଲା ପରେ ସବୁ ଡିପାର୍ଟମେଣ୍ଟକୁ କୋର୍ସଟା ଦିଆହେଇଯାଇଥିଲା ଯେ ଏଇଆ ଏଇଆ କୋର୍ସ, କିନ୍ତୁ କେମିତି ଅନଫର୍ଚୁନେଟଲି ପିଲାମାନେ ସେଇଟା ଆୱେର୍ ହେଇନାହାନ୍ତି ଯେ ତାଙ୍କର ଅଛି। ସେମାନେ 2019 ଆଡ଼ମିସନ୍ ନେଲେଣି, ତେଣୁ ବର୍ତ୍ତମାନ ପରୀକ୍ଷା ସୁଦ୍ଧା ତ ଜଣା ପଡ଼ିଯିବା କଥା। ଅଲ୍ ଇନ୍ ଏ ସଡ଼ନ୍ ଏମାନେ ଚାହୁଁଛନ୍ତି ଯେ ଆମେ ସେଇଟା ଦେବୁନି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମେ ସେଇଟାକୁ ବର୍ତ୍ତମାନ ସମୟରେ ତାକୁ ତ କୋର୍ସରେ ଅଲରେଡ଼ି ଆପ୍ରୁଭ୍ ସିଲାବସ୍, ଆଉ ଏକାଡେମିକ କାଉନସିଲ୍ ଆମର ବାହାର ଲୋକ ବି ରୁହନ୍ତି, ଭିତର ସବୁ ହେଡ଼ ଅଫ୍ ଦ ଡିପାର୍ଟମେଣ୍ଟ ରହୁଛି, ଇମିଡ଼ିଏଟଲି ତ ବଦଳେଇ ହେବନି। ତେଣୁ ଆମେ ତେଣୁ ସ୍ଥିର କଲୁ କମିଂ ଇୟର୍ରୁ ପିଲାମାନଙ୍କ ପାଇଁ କି ଅପସନାଲ୍ ସବଜେକ୍ଟ ରଖିବୁ। ଲଜିକାଲ୍ ଆପ୍ଟିଚ୍ୟୁଡ୍ ଓ ରିଜନିଂ ବିଷୟକୁ ନେଇ ବିବାଦ ଘନେଇଥିଲା, ଯାହାକୁ ବାତିଲ କରିବା ପାଇଁ ଜିଦ୍ରେ ଥିଲେ ଛାତ୍ରଛାତ୍ରୀ, ଯାହାକୁ ସମାଧାନ କରିବା ପାଇଁ ବିଶ୍ୱବିଦ୍ୟାଳୟ କୁଳପତି, PG କାଉନସିଲ୍ ଅଧ୍ୟକ୍ଷଙ୍କ ସହ ସ୍ଥାନୀୟ ବିଧାୟକ ଓ ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ବିଷୟ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତରେ ବିଭିନ୍ନ ପ୍ରକାରର କମ୍ପିଟେଟିଭ୍ ପରୀକ୍ଷାରେ ସହାୟକ ହେବ, ତେବେ ଏହାକୁ ସମ୍ପୂର୍ଣ୍ଣ ନ ଉଠାଇ ଇଚ୍ଛାଧୀନ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏନିୱେ ତ ଯେଉଁ କଥାଟା ଆଜି ଡିସ୍କସନ୍ ହେଇଛି, ନିଜେ VC ବି କହିଛନ୍ତି କି ସିଏ ନିଜେ ଏବଂ HOD ମାନେ ମିଶିକି ସବୁ କ୍ଲାସେସ୍ ନେଲେ ଏଇଟା ଗୋଟେ ହିଣ୍ଡ୍ରାନ୍ସ ଆଗକୁ ରହିବନି ବୋଲି ଆମେ ସମସ୍ତେ ଦୃଢ଼ ବିଶ୍ୱାସ କରୁଛୁ। ନେକ୍ସଟ ଏଜୁକେସନାଲ ପଲିସି ଯେତେବେଳେ ଷ୍ଟାର୍ଟ ହେବ ସେଇ ସମୟରେ ଆମେ ଭାବୁଛୁ ଏହି ବିଷୟରେ ଗୋଟେ ଭଲ ଭାବରେ ଆଲୋଚନା କରାଯିବ, ଆମେ ଭାବୁଛୁ ଗୋଟେ ଭଲ ନିର୍ଯାସରେ ମଧ୍ୟ ଆମେ ପହଞ୍ଚିପାରିବୁ ଏହି ବିଷୟକୁ ନେଇ। ଆମର ଥିଲା ଜର୍ନାଲିଜିମ୍ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଗୋଟେ ମ୍ୟାଥମେଟିକ୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଇ ନେଇ ଗୋଟେ ପ୍ରୋବ୍ଲେମ୍ ଥିଲା। ଆମେ ବହୁତ କଡ଼ିଆଲି ଆଲୋଚନା କଲୁ, ନୂଆ ଏଜୁକେସନ୍ ପଲିସି ମାଧ୍ୟମରେ ପିଲାମାନେ କେମିତି ରେଜଲ୍ଟ ଭଲ କରିବେ ସେ କ୍ଷେତ୍ରରେ ଯାହା ଦରକାର VC ଏବଂ କଣ୍ଟ୍ରୋଲର ସମସ୍ତେ ମିଶିକି ସେଟା ଆସ୍ୟୁର୍ କଲେ, ଏବଂ ତା'ର ଯଦି କିଛି ସଂଶୋଧନ ଦରକାର ଅଛି ଅପସନ୍ ମ୍ୟାଥମେଟିକ୍ ଛାଡ଼ିକି ଅପସନ୍ ପର୍ଯ୍ୟନ୍ତ ନେକ୍ସଟ ବ୍ୟାଚ୍ ଆସିବେ ସେ କ୍ଷେତ୍ରରେ ସେ ବିହିତ ପଦକ୍ଷେପ ନେବେ, ଏବଂ ପିଲାଙ୍କ ପାଇଁ ୟୁନିଭର୍ସିଟି ପ୍ରଶାସନ ପୁରା ଉତ୍ସର୍ଗୀକୃତ, ପିଲାଙ୍କ ରେଜଲ୍ଟ କରିବା ପାଇଁ କେତେ ପ୍ରତିବନ୍ଧକ ହେବ ନାହିଁ ତାଙ୍କ ସେମିଷ୍ଟାରରେ ମାଥ ସବଜେକ୍ଟ ନାଁରେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ବିଶ୍ୱବିଦ୍ୟାଳୟ ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନେଉ ବୋଲି ବୁଦ୍ଧିଜୀବୀ କହିଛନ୍ତି। କଟକର କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।